କ୍ରୀଡ଼ାରେ ଟ୍ୟାଲେଣ୍ଟ ସଲ୍ସମ୍ୟାନ୍ ଗୋଲ୍ଟି ମିଳି ଭିତରେ ଅଛି ଏବଂ ମାରିଥିଲେ ଗୋଲ୍ ଇଟ୍ସ ଗୋଲ୍ ଦ ଫାଷ୍ଟ ଗୋଲ୍ ୱିଦିନ୍ ସିକ୍ସ ମିନିଟ୍ସ ଆପଣ ଦେଖୁଥିବେ କେମିତି ସେଲିବ୍ରେଟ୍ କରୁଛନ୍ତି ମୁଭ୍ କଲେ ବଲ୍ ଆଣିଲେ ମାଇନସ୍ କଲେ ରାଜସ୍ଥାନ ପ୍ଲେୟାରଙ୍କ ପାଖରୁ ବଲ୍ ସ୍ଲିପ୍ ହୋଇଗଲା ପୁଣି ସେଇଠି ଆଉ ଡ୍ରିବିଲ୍ ନ କରିକି ସେଇଠି ଗ୍ରାଉଣ୍ଡର ମାରିଲେ ଯେଉଁଟାକି ପାୱାରଫୁଲ୍ ଥିଲା ଗୋଲ୍କିପର୍ ହାଭ୍ ନୋ ଚାନ୍ସ ଟୁ ଷ୍ଟପ୍ ଦାଟ୍ ୱାନ୍ ଆଉ ସୁନ୍ଦର ଇଣ୍ଟେଲିଜେଣ୍ଟ ଗୋଲ୍ ସେକେଣ୍ଡ ଆମେ ଓଡ଼ିଆ ସୋସିଆଲ ୱେଲ୍ଫେୟାର୍ ସଂସ୍ଥା ତରଫରୁ ଓଡ଼ିଶାର ଡିଷ୍ଟାନ୍ସ ସିଟି ଢେଙ୍କାନାଳ ଅନୁଗୁଳ ତାଲଚେର ଫୁଟବଲର ଯେଉଁ କ୍ରେଜ୍ ରହିଛି ସେଇଟା ଆୟୋଜନ କରିଛନ୍ତି ଏଇଠି ଏଇ ଜାତୀୟ ଏଇଟ୍ ଟିମ୍ ନ୍ୟାସନାଲ୍ ଚମ୍ପିଅନସିପ୍ର ସିକ୍ସ ଡେ ଟୁର୍ଣ୍ଣାମେଣ୍ଟ ୱିଥ୍ ଏଇଟ୍ ଟିମ୍ ପାର୍ଟିସିପେଟେଣ୍ଟ ଏହି ଅଞ୍ଚଳର ଫୁଟବଲ ଖେଳାଳି ତଥା ଫୁଟବଲକୁ ନିଜର ଭବିଷ୍ୟତ କରି ଗଢ଼ି ତୋଳୁଥିବା ଖେଳାଳି ତଥା ଏହି ଅଞ୍ଚଳର ଫୁଟବଲ ପ୍ରେମୀ ଦର୍ଶକମାନଙ୍କ ନିମନ୍ତେ ଏକ ସୁନ୍ଦର ଆୟୋଜନ କାରଣ ଏଥି ଆଗରୁ ସବୁବେଳେ ଆମେ ବିଗ୍ ଫୁଟବଲ ଇଭେଣ୍ଟ ଦେଖୁ କଟକ କି ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲ ସେଠାରେ ମଧ୍ୟ ବିଶ୍ୱକପ୍ ବଡ଼ ବଡ଼ ନ୍ୟାସନାଲ୍ ଚମ୍ପିଅନସିପ୍ ହେଉଛି କିନ୍ତୁ ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ ଯେଉଁ ରିମୋଟ୍ ଏରିଆ ଅଛି ସେହି ଏରିଆରେ ସ୍କିଲ୍ ଡେଭଲପମେଣ୍ଟ ହୋଇଦର ଇଟ୍ ଇଜ୍ ଏ ୱାର୍କ ହୋଇଦର ଇଟ୍ ଇଜ୍ ଏ ଡିଜିଟାଲ ହୋଇଦର ଇଟ୍ ଇଜ୍ ଏ ସ୍ପୋର୍ଟ୍ସ ତ ଏଇ ସ୍କିଲ୍ ଡେଭଲପମେଣ୍ଟର ଏକ ସୁନ୍ଦର ନମୁନା କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ାରେ ଟ୍ୟାଲେଣ୍ଟ ସର୍ଚ୍ଚ ପାଇଁ ଗୋଲ୍ଟି ମେଳି ଭିତରେ ଅଛି ଏବଂ ମାରିଥିଲେ ଗୋଲ୍ ଇଟ୍ସ ଗୋଲ୍ ଦ ଫାଷ୍ଟ ଗୋଲ୍ ୱିଦିନ୍ ସିକ୍ସ ମିନିଟ୍ସ ଆପଣ ଦେଖୁଥିବେ କେମିତି ସେଲିବ୍ରେଟ୍ କରୁଛନ୍ତି ମୁଭ୍ କଲେ ବଲ୍ ଆଣିଲେ ମାଇନସ୍ କଲେ ରାଜସ୍ଥାନ ପ୍ଲେୟାରଙ୍କ ପାଖରୁ ବଲ୍ ସ୍ଲିପ୍ ହୋଇଗଲା ପୁଣି ସେଇଠି ଆଉ ଡ୍ରିବିଲ୍ ନ କରିକି ସେଇଠି ଗ୍ରାଉଣ୍ଡର ମାରିଲେ ଯେଉଁଟାକି ପାୱାରଫୁଲ୍ ଥିଲା ଗୋଲ୍କିପର୍ ହାଭ୍ ନୋ ଚାନ୍ସ ଟୁ ଷ୍ଟପ୍ ଦାଟ୍ ୱାନ୍ ଆଉ ସୁନ୍ଦର ଇଣ୍ଟେଲିଜେଣ୍ଟ ଗୋଲ୍ ସେକେଣ୍ଡ ବାର୍ ଅନ୍ ରାଇଟ୍ ଅଫ୍ ଦ ଗୋଲ୍କିପର୍ ଚର୍ଚିଲ୍ ଗୋଲ୍କିପର୍